ଦୀନବନ୍ଧୁ ଜଣେ ଚାଷୀ ଯୁବକ। ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଖାଇବାକୁ ହେଲେ ବିଲରେ ଖଟିବାକୁ ପଡ଼ିଥାଏ। ଲୁଣ ଲଙ୍କା ଲଗାଇ ପଖାଳ ଖାଇ ଦୀନବନ୍ଧୁ ବିଲକୁ ବାହାରିଯାଏ। ଦୀନବନ୍ଧୁ ସାଇକଲରେ ବିଲକୁ ଯାଉଥାଏ। ବିଲରେ ପହଞ୍ଚିବା ପରେ ଦୀନବନ୍ଧୁ ଗୋଟିଏ ବଗ ଗୋଡ଼ରେ ଆହତ ହୋଇଥିବାର ଦେଖିଲା। ଦୀନବନ୍ଧୁ ବଗକୁ ଘରକୁ ଆଣିଲା। ଆହତ ହୋଇଥିବା ବଗ ଗୋଡ଼ରେ ଦୀନବନ୍ଧୁ ହଳଦୀ ଓ ଗାଁରେ ପ୍ରାଚୀନ କାଳରୁ ବ୍ୟବହୃତ ହେଉଥିବା ଜଡ଼ିବୁଟି ଲଗାଇଲା। ଏମିତି କିଛିଦିନ କଲା ପରେ ବଗର ଗୋଡ଼ ସମ୍ପୂର୍ଣ୍ଣ ଠିକ୍ ହୋଇଗଲା। ତା ପରଦିନ ସକାଳେ ଦୀନବନ୍ଧୁ ବଗକୁ ଖୋଲା ଆକାଶରେ ଉଡ଼ାଇ ଦେଲା। ବଗ ଉଡ଼ିଗଲା। ଏହା ଦେଖି ଦୀନବନ୍ଧୁ ବହୁତ ଖୁସି ମଧ୍ୟ ହେଲା। କିନ୍ତୁ ମନରେ ଦୀନବନ୍ଧୁ ବଗକୁ ବହୁତ ମନେ ପକାଉଥିଲା। ବେଳ ବୁଡ଼ିଲା। ସଞ୍ଜ ହେଲା। ଦୀନବନ୍ଧୁ ପିଣ୍ଡାରେ ବସିଥାଏ। ହଠାତ୍ ଉଡ଼ି ଉଡ଼ି ସେହି ବଗ ଦୀନବନ୍ଧୁ ପାଖକୁ ଆସିଲା। ଦୀନବନ୍ଧୁ ବଗକୁ ଦେଖି ବହୁତ ଖୁସି ହେଲା। ତା ପରଠୁ ବଗ ନିଜ ସ୍ୱଇଚ୍ଛାରେ ଦୀନବନ୍ଧୁକୁ ଛାଡ଼ି କେବେ ବି କୁଆଡ଼େ ଗଲା ନାହିଁ। ଦୀନବନ୍ଧୁ ମଧ୍ୟ ବଗକୁ ଯତ୍ନରେ ରଖିଲା। ସବୁଦିନ ଦୀନବନ୍ଧୁ ବଗକୁ ଗାଧୋଇ ଦିଏ ଏବଂ ବଗ ଓ ଦୀନବନ୍ଧୁ ଗୋଟିଏ ଥାଳିରେ ଖାଆନ୍ତି। ଦୀନବନ୍ଧୁ ବଜାରକୁ ସାଇକେଲ ଧରି ଯାଉଥିଲେ। ବଗ ମଧ୍ୟ ଦୀନବନ୍ଧୁ ମୁଣ୍ଡ ଉପରେ ଉଡ଼ି ଉଡ଼ି ଯାଉଥାଏ। କିନ୍ତୁ ହଠାତ୍ ବନ ବିଭାଗରୁ ଦୁଇ ଅଫିସର ଆସି ବଗକୁ ନିଜ ସାଥେ ଚିଡ଼ିଆଖାନା ନେଇଗଲେ। ସକାଳ ହେଲା। କାଲିରୁ ଦୀନବନ୍ଧୁ କିଛି ବି ଖାଇ ନଥାଏ। ହଠାତ୍ ତା ଆଖି ସାମ୍ନାକୁ ତାହାରି ବନ୍ଧୁ ବଗ ଆସି ପହଞ୍ଚିଲା। ଦୁଇ ଜଣ ପୁଣି ଥରେ ଗୋଟିଏ ଥାଳିରେ ମିଳିମିଶି ଖାଇଲେ ଓ ଖୁସିରେ ରହିଲେ।